ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ଆଜି ଏ ଶ୍ରାବଣ ମାସରେ ଶିବଙ୍କ ପାଖରେ, ଶିବଙ୍କ ମସ୍ତକରେ ପାଣି ଢାଳିଲେ ବହୁତ ପୁଣ୍ୟ ଫଳ ମିଳେ। ସେଥିପାଇଁ ଆଜି ଆମର ସକାଳୁ 6ଟା ବେଳୁ ମନ୍ଦିର ଖୋଲା ହେଇ ମଙ୍ଗଳ ଆଳତୀ ସରି ଭକ୍ତ ଦର୍ଶନ ଚାଲିଲାଣି। ଏବେ ବି ଶ୍ରଦ୍ଧାଳୁ ସବୁ ଠିଆ ହେଇକି ଲାଇନ୍ରେ ଅଛନ୍ତି। ଆଜି ଅଛନ୍ତି, ଭକ୍ତ ଅଧିକା ଅଛନ୍ତି। ତଥାପି ଆମେ ଆଶା କରୁଛୁ ଆହୁରି ଅଧିକା ଭକ୍ତ ଆଜି ହେବେ। ଆଜ୍ଞା, ଧଗୋଟାରୁ ଆମେ ଆସିଛୁ। ଶ୍ରାବଣ ମାସର ପ୍ରଥମ ସୋମବାର ଆମର ଇଚ୍ଛା ଥିଲା ପାଣି ଭାର ଉଠେଇ ଭଗବାନ ଶିବଙ୍କ ପାଖରେ ଆସି ପାଣି ଅଭିଷେକ କରିବା ପାଇଁ, ଜଳାଭିଷେକ କରିବା ପାଇଁ। ଆଉ ଆମର ଏତିକି ମନସ୍କାମନା ଯେ ଭଗବାନ ଆମକୁ ଭଲ ରଖିଥାନ୍ତୁ ଆଉ ସେ ନିଜେ ବି ଖୁସିରେ ରୁହନ୍ତୁ ଆଉ ସଂସାରର କଲ୍ୟାଣ କରନ୍ତୁ। କେମିତି କ'ଣ ନୀତି ନିୟମରେ? ନୀତି ନିୟମ ଆଜ୍ଞା, ପୁରା ଶ୍ରାବଣ ମାସ ବିନା ପିଆଜ ରସୁଣ, ବିନା ଆମିଷ ଖାଇବାରେ ଆଉ ପ୍ରତ୍ୟେକ ସୋମବାରେ ଭଗବାନ ଶିବଙ୍କ ପାଖକୁ ଯାଇ, ମନ୍ଦିର ଯାଇ, ଆଉ ନୀତିକର୍ମ ହେଉଛି ଯେ ପ୍ରତ୍ୟେକ ଦିନ ହେଉଛି ଖୋଲା ପାଦରେ ଆପଣ ଯିବା ଆସିବା କାରବାର କରିପାରିବେ ଆଉ ବିନା ପିଆଜ ରସୁଣ ଖାଦ୍ୟ ଖାଇବେ ଆଉ ନିରାମିଷ ଖାଦ୍ୟ ଖାଇବେ ଆଉ ଠାକୁରଙ୍କ ପ୍ରତି ଧ୍ୟାନ ରଖି ନିଜର କର୍ତ୍ତବ୍ୟ ପାଳନ କରୁଥିବେ, ଯାହାକି ଆପଣଙ୍କ ମନସ୍କାମନା ପାଇଁ ଯେଉଁ ଯେକୌଣସି ମନ୍ଦିରର ଆପଣ ନିର୍ଦ୍ଧାରିତ କରିଥିବେ ଯେ ଏଇ ମନ୍ଦିର ଯିବେ କି ସେ ମନ୍ଦିର ଯିବେ, ତେଣୁ ସେ ମନ୍ଦିର ପାଇଁ ଆପଣ କର୍ତ୍ତବ୍ୟ କରୁଥିବେ ଆଉ ବାବାଙ୍କ ପ୍ରତି ବିଶ୍ୱାସ ରଖିଥିବେ। ବାବା ନିଶ୍ଚୟ ମନସ୍କାମନା ପୂର୍ଣ୍ଣ କରିବେ। ଯଦି ଆପଣ ନିହାତି ଭାବରେ ଭକ୍ତି ଭାବରେ ଆପଣ ଯଦି ଭଗବାନଙ୍କୁ ଡାକିଥିବେ, ଶିବଙ୍କୁ ଡାକିଥିବେ, ତାହେଲେ ସେ ନିଶ୍ଚୟ ମନସ୍କାମନା ପୂର୍ଣ୍ଣ କରିବେ। ଏଇ ବର୍ଷ ଯାଉଛନ୍ତି?